ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ। ଅନେକ ଲୋକ ପୋଷ୍ଟ ଅଫିସ ସେଭିଂ ସ୍କିମରେ ଟଙ୍କା ବିନିଯୋଗ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ କେତେ ଟଙ୍କା ଜମା କରିପାରିବା? ତେବେ ଆସନ୍ତୁ ଜାଣିବା କଣ ରହିଛି ପୋଷ୍ଟ ଅଫିସ ନିୟମ। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ଲୋକପ୍ରିୟ ସଞ୍ଚୟ ଯୋଜନା। ଏହି ଆକାଉଣ୍ଟ ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଏକ ସ୍ଥିର ସୁଧ ହାର ସହିତ ସୁରକ୍ଷିତ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ଡାକଘର ସେଭିଂ ଆକାଉଣ୍ଟରେ ସର୍ବାଧିକ କେତେ ପରିମାଣର ରାଶି ରଖାଯାଇପାରିବ ତାହା ଜାଣିବାକୁ ଚାହାନ୍ତି, ତେବେ ଏହି ଆର୍ଟିକିଲରେ ଆପଣ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବେ। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ limit ଏବଂ ନିୟମ। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନୁଯାୟୀ ସର୍ବନିମ୍ନ 500 ବାଲାନ୍ସ ରଖିବା ଆବଶ୍ୟକ। ଏଥିରେ ଜମାର ସର୍ବାଧିକ ସୀମା ଆକାଉଣ୍ଟଟି ବ୍ୟକ୍ତିଗତ କି ମିଳିତ ତାହା ଉପରେ ନିର୍ଭର କରେ। ଏକକ ଆକାଉଣ୍ଟ: ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଅସୀମିତ ପରିମାଣ ଜମା କରିପାରିବେ। କିନ୍ତୁ ଯଦି 10 ଲକ୍ଷରୁ ଅଧିକ ପରିମାଣ ଜମା କରାଯାଏ, ତେବେ ଡାକଘରକୁ ଏହା ବିଷୟରେ ଜଣାଇବାକୁ ପଡ଼ିବ। ମିଳିତ ଆକାଉଣ୍ଟ: ଯଦି ଆକାଉଣ୍ଟଟି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ମିଳିତ ଭାବରେ ପରିଚାଳିତ ହୁଏ, ତେବେ ଏଥିରେ ମଧ୍ୟ କୌଣସି ଉପର ସୀମା ନାହିଁ। କିନ୍ତୁ ଜମା 10 ଲକ୍ଷରୁ ଅଧିକ ହେଲେ ରିପୋର୍ଟ ଆବଶ୍ୟକ। ସୁଧ ହାର ଏବଂ ଟ୍ୟାକ୍ସ। ବର୍ତ୍ତମାନ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4 ଶତକଡ଼ାରୁ ବାର୍ଷିକ ସୁଧ ହାର ଦିଆଯାଇଛି, ଯାହା ତ୍ରୈମାସିକ ଆଧାରରେ ଜମା କରାଯାଏ। ଏହି ଖାତାରେ ଅର୍ଜିତ ସୁଧ 10,000 ଅତିକ୍ରମ କଲେ କରଯୋଗ୍ୟ ଏବଂ ଟିଡିଏସ୍ ଉତ୍ସରେ କର କାଟି ପ୍ରଯୁଜ୍ୟ ହୋଇପାରେ। ତଥାପି ଏହି ପରିମାଣ 80TTA ଅଧୀନରେ 10,000 ପର୍ଯ୍ୟନ୍ତ କରମୁକ୍ତ। ସଞ୍ଚୟ ଆକାଉଣ୍ଟର ପ୍ରମୁଖ ଫିଚରଗୁଡ଼ିକ। ଏହି ପୋଷ୍ଟ ଅଫିସ ଆକାଉଣ୍ଟ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, ଯେଉଁମାନେ ସେମାନଙ୍କ ସରକାରୀ ଗ୍ୟାରେଣ୍ଟି ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ, ତେଣୁ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ। ସାଧାରଣ ଲୋକଙ୍କ ପାଇଁ ଏକ ସୁବିଧାଜନକ ବିକଳ୍ପ ଭାବରେ 500ରୁ କମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ସୁଧ ହାର ବାର୍ଷିକ 4ର, ଯାହା ବ୍ୟାଙ୍କଗୁଡ଼ିକର ସଞ୍ଚୟ ଯୋଜନା ସହିତ ସମାନ। ଅସୀମିତ ପରିମାଣ ଜମା କରାଯାଇପାରିବ, ଯାହା ନିବେଶକମାନଙ୍କ ପାଇଁ ମଧ୍ୟ ଏକ ଭଲ ବିକଳ୍ପ କରିଥାଏ। ନୋମିନି ସୁବିଧା ଉପଲବ୍ଧ, ଯାହା ଉତ୍ତରାଧିକାରୀଙ୍କ ପାଇଁ ଭବିଷ୍ୟତରେ ରାଶି ପାଇବା ସହଜ କରିଥାଏ। ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଉପଲବ୍ଧ, ଯାହା ମାଧ୍ୟମରେ ଗ୍ରାହକମାନେ ଡିଜିଟାଲ ମାଧ୍ୟମରେ ମଧ୍ୟ ନିକଟତମ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଆକାଉଣ୍ଟ ଖୋଲିବା ପାଇଁ ଆବେଦନ ଫର୍ମ ନିଅନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟଗୁଡ଼ିକ ଦାଖଲ କରନ୍ତୁ: ଆଧାର କାର୍ଡ, ପାନ କାର୍ଡ, ଠିକଣା ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାରର ଫଟୋ। 500 କିମ୍ବା ତା'ଠାରୁ ଅଧିକ ପ୍ରାରମ୍ଭିକ ଜମା କରନ୍ତୁ। ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ଏକ ପାସବୁକ୍ ଏବଂ ଆକାଉଣ୍ଟ ନମ୍ବର ପ୍ରଦାନ